ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ତାପସ କୁମାର ବୈକା, ବିଶେଷଜ୍ଞ ହିସାବରେ କିଶୋରୀ ନର୍ସିଂ ହୋମ୍ରେ ଗତ 3 ବର୍ଷ ହେଲା କାର୍ଯ୍ୟରତ ଅଛି। ଆଜି ଆପଣମାନଙ୍କୁ ଅପସନାଲ୍ ଭ୍ୟାକ୍ସିନ୍ ବିଷୟରେ କିଛି କହିବାକୁ ଯାଉଛି। ଅପସନାଲ୍ ଭ୍ୟାକ୍ସିନ୍ ଅର୍ଥ କେତେଟା ଭ୍ୟାକ୍ସିନ୍ ଥାଏ, ଯାହା କଷ୍ଟଲି ଥାଏ। ଏଇଟା ଆମେ ଶିଶୁର ପ୍ୟାରେଣ୍ଟସ୍ମାନଙ୍କ ଉପରେ ଛାଡ଼ି ଦେଇଥାଉ। ସେମାନେ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରିବେ। କିନ୍ତୁ ଏହା ନୁହେଁ ଯେ ଏହା ଦେବା କଥା ନୁହଁ। ଭ୍ୟାକ୍ସିନ୍ ସବୁବେଳେ ଇମ୍ୟୁନିଟିକୁ ବୁଷ୍ଟ କରେ। ଏହା ଡିଜିଜ୍ ଏବଂ କମ୍ପ୍ଲିକେସନ୍କୁ ମଧ୍ୟ ପ୍ରିଭେଣ୍ଟ କରେ। କେତେ ଗୁଡ଼ାଏ ଯେଉଁ ଅପସନାଲ୍ ଭ୍ୟାକ୍ସିନେସନ୍ ଅଛି, ତା'ର କେତେ ଗୁଡ଼ାଏ ଉଦାହରଣ ଅଛି, ଯଥା କି flu vaccine, typhoid vaccine, hepatitis A vaccine, chicken pox vaccine ଆଉ cervical cancer vaccine. Flu vaccine ହେଉଛି ଯାହାକି ଆମେ ନର୍ମାଲି ଥଣ୍ଡା, କାଶ, ଜ୍ୱର ହୁଏ ଶିଶୁମାନଙ୍କୁ, ତା ପାଇଁ ଭ୍ୟାକ୍ସିନ୍ ମଧ୍ୟ ଅଛି, ଯାହାକୁ ଆମେ ଫ୍ଲୁ ଭ୍ୟାକ୍ସିନ୍ କୁହାଯାଏ। ଫ୍ଲୁ ଭ୍ୟାକ୍ସିନ୍ ଆମେ ସେଇ ଶିଶୁମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଦେଇପାରିବା, ଯେଉଁମାନଙ୍କ ବଂଶରେ ସିକଲିନ୍ ଅଛି, ଯାହା ଘରେ ଆସ୍ତମା ଅଛି, ଅନ୍ୟ ମେମ୍ବରମାନଙ୍କୁ ଆସ୍ତମା ଅଛି, ଯେଉଁ ଶିଶୁମାନଙ୍କୁ ବାରମ୍ବାର ଥଣ୍ଡା କାଶ ଯୋଗୁଁ ଯାହାର ଓଜନ ବଢ଼ିପାରୁନାହିଁ କିମ୍ବା ଯେଉଁ ଶିଶୁମାନଙ୍କୁ ହାର୍ଟ ଡିଜିଜ୍ ଅଛି। ସେମିତି ଆମେ ସମସ୍ତେ ଜାଣିଛୁ, ଟାଇଫଏଡ଼୍ ଭ୍ୟାକ୍ସିନ୍ ମଧ୍ୟ ଆମେ ଦେଇପାରିବା। ସେମିତି ଆମେ ହେପାଟାଇଟିସ୍ ଏ ଦେଇପାରିବା, ଯାହାକି ରେୟାରଲି ଲିଭର ଫେଲିଓର କରେ ଛୁଆମାନଙ୍କୁ। ଚିକେନ୍ ପକ୍ସ ମଧ୍ୟ ଆମେ ଦେଇପାରିବା। ସର୍ଭାଇକାଲ କ୍ୟାନ୍ସର, 9 ବର୍ଷ କିମ୍ବା ଉର୍ଦ୍ଧ୍ୱ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ଆମେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ମଧ୍ୟ ଦେଇପାରିବା। ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ର ମହତ୍ତ୍ୱ ଅଛି, କାରଣ ଏଇଟା ସର୍ଭାଇକାଲ କ୍ୟାନ୍ସର ଯୋଗୁଁ ସ୍ତ୍ରୀମାନେ ଆଫେକ୍ଟେଡ଼ ହୁଅନ୍ତି ଆଉ ଏହା second leading cause of death in India in women due to cancer। ଏହିସବୁ ଭ୍ୟାକ୍ସିନ୍ ଆମ କିଶୋରୀ ନର୍ସିଂ ହୋମ୍ରେ ଉପଲବ୍ଧ ଅଛି। ଆଉ ଏହି ଭ୍ୟାକ୍ସିନ୍ ନେବା ପୂର୍ବରୁ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଆଜି ଶିଶୁମାନଙ୍କ ବିଷୟରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଉପରେ କିଛି କହିବାକୁ ଯାଉଛି। କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଯାହାକି ଆମେ ଖାଦ୍ୟ ଖୁଆଇବା ଆରମ୍ଭ କରିବୁ, ତାହା ଆକ୍ଚୁଆଲି ଆମେ 6 ମାସରେ ଷ୍ଟାର୍ଟ କରିବା କଥା। 6 ମାସ କାହିଁକି? କାରଣ ଏଇ ସମୟ ହେଉଛି ସେନ୍ସିଟିଭ୍ ସମୟ ଶିଶୁ ପାଇଁ। କାହିଁକି ସେନ୍ସିଟିଭ୍? କାରଣ ଏହି ସମୟରେ ଶିଶୁ ଚୋବେଇବା ଆରମ୍ଭ କରିଥାଏ। ଶିଶୁର ମାନସିକ ଓ ଶାରୀରିକ ବିକାଶ ପାଇଁ, ଡେଲି ଆକ୍ଟିଭିଟି ପାଇଁ ଯେଉଁ ଶକ୍ତି ଦରକାର, ତାହା ମା କ୍ଷୀର କେବଳ ପ୍ରଥମ 6 ମାସ ପର୍ଯ୍ୟନ୍ତ ଯୋଗାଇ ପାରେ। 6 ମାସ ପରେ ଶିଶୁକୁ ଆହୁରି ଶକ୍ତି ଦରକାର, ଯାହାକି ମା କ୍ଷୀର ଯୋଗାଇ ପାରେ ନାହିଁ। ସେଥିପାଇଁ ଆମେ ତାକୁ ଖାଦ୍ୟ ଖୁଆଇବା ଆରମ୍ଭ କରିବା କଥା, ଯାହାକୁ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କହୁ। କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଘର ତିଆରି ହେବା କଥା, ସୁଲଭ ମୂଲ୍ୟରେ ଏଭେଲେବଲ୍ ହେବା କଥା, ସୁସ୍ୱାଦୁ ହେବା କଥା। କମ୍ପ୍ଲିମେଣ୍ଟାରୀ ଫିଡ୍ ଯେଉଁ ଆମେ ଯେତେବେଳେ ଆମେ ତିଆରି କରୁଛୁ, ତାହା ବହଳିଆ ହେବା କଥା, ସେଟା ପାଣିଆ ହେବା କଥା ନୁହଁ। ଦିନକୁ 2ରୁ 3 ଥର ଆମେ ଖାଇବାକୁ ଦେବା ଆଉ ଭେରାଇଟି ଖାଦ୍ୟ ଆମେ ଛୁଆକୁ ଦେବା। ଉଦାହରଣ ସ୍ୱରୂପ ଖିଚିଡ଼ି, ଭାତ ଡାଲି ମିକ୍ସ, ଛତୁଆ, ରାଗି, ଉପମା, ପୋହା ଓ ଦଲିଆ ଆମେ ଶିଶୁକୁ ଖାଦ୍ୟରେ ଦେଇପାରିବା। ଖାଦ୍ୟ ତିଆରି କଲାବେଳେ ଓ ଶିଶୁକୁ ଖୁଆଇଲା ବେଳେ କେତେଟା ପ୍ରିକସନ୍ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଖାଦ୍ୟ ପ୍ରସ୍ତୁତି ପୂର୍ବରୁ ହାତ ସାବୁନରେ ସଫା କରିବା ନିହାତି ଆବଶ୍ୟକ। ଶିଶୁକୁ ଆମେ ଯେଉଁ ପାତ୍ରରେ ଖାଇବାକୁ ଦେଉଛୁ, ସେଇ ପାତ୍ର ସବୁ ସଫା ରହିବା ନିହାତି ଆବଶ୍ୟକ। କ୍ଲିନ୍ ଫୁଡ଼୍, ଖାଦ୍ୟ ସବୁବେଳେ କ୍ଲିନ୍ ଥିବା କଥା। ବୋଟଲ ଫିଡ଼ିଂକୁ ଆମେ ଆଭଏଡ଼ କରିବା କଥା। ଖାଦ୍ୟକୁ ଯଦି ଆମେ ଢାଙ୍କିକି ରଖୁଛୁ, ତାହାକୁ ଆମେ 2 ଘଣ୍ଟା ଭିତରେ ତାକୁ ୟୁଜ୍ କରିବା କଥା। 2 ଘଣ୍ଟା ପରେ ଆଉ ତାକୁ ୟୁଜ୍ କରିବା କଥା ନୁହଁ। ସବୁ ପ୍ରକାର ଖାଦ୍ୟ ଏକା ସମୟରେ ଆମେ ଶିଶୁକୁ ଦେବା କଥା ନୁହଁ। ଶିଶୁକୁ ଖାଦ୍ୟ ଖୁଆଇଲା ବେଳେ ଟିଭି ଓ ମୋବାଇଲରୁ ଦୂରେଇ ରଖିବି। ମୁଁ କିଶୋରୀ ନର୍ସିଂ ହୋମ୍ରେ ସବୁଦିନ ସକାଳ 9ଟାରୁ 1 ଏବଂ ସନ୍ଧ୍ୟାରେ 4ଟାରୁ 7ଟା ପର୍ଯ୍ୟନ୍ତ ଉପଲବ୍ଧ ଅଛି। ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ଆପଣ ପରାମର୍ଶ କରିପାରିବେ। ଆମ କିଶୋରୀ ନର୍ସିଂ ହୋମ୍ରେ ନ୍ୟୁବର୍ନ ଆଇସିୟୁର ମଧ୍ୟ ସୁବିଧା ରହିଛି। ଏଠାରେ ଆମେ ନ୍ୟୁବର୍ନମାନଙ୍କର ଜଣ୍ଡିସ୍, ଇନଫେକ୍ସନ୍ ଓ ନିଶ୍ୱାସ ନେବାରେ ଅସୁବିଧାର ଆମେ ଟ୍ରିଟମେଣ୍ଟ କରୁଛୁ। ନମସ୍କାର।